କବିତାର ଶୀର୍ଷକ ଶୂନ୍ୟକାଳ। ପ୍ରେମରେ ପଡ଼ିବାର ଏଇ କେଇଟା ଦିନକୁ ମୁଠେଇ ଆମେ ଏକାକୀ ବିତେଇବା ଆହୁରି ଅନେକ ବର୍ଷ। ଛି ଭାରି ଲାଜ କଥା, ଆଜି ରାତିର ଅଳସୀ ଜହ୍ନ ସେଦିନ ଥିବ ବାର୍ଦ୍ଧକ୍ୟ ଜର୍ଜରିତ, ଜ୍ୱରରେ ପୀଡ଼ିତ ଆଉ ବଙ୍କୁଲି ବାଡ଼ି ଧରି ଆଙ୍କୁଥିବ ସେଇ ପିଢ଼ିର କଳ୍ପିତ ପ୍ରେମର ସ୍ୱରୂପ। ସେବେ ଆଉ କାହାର ଜାମୁକୋଳି ରଙ୍ଗର ଛିଟ ଶାଢ଼ୀ ଦେଖି ତୁମ ଆଖିରେ ଫେରିବନି ଆଜି ଭଳି ଚମକ, କି ତୁମେ ଅପେକ୍ଷା କରୁନଥିବ କେହି ଜଣେ ବ୍ୟସ୍ତ ହୋଇ ଓହ୍ଲେଇବ କଲେଜ ଛକରେ ଜୋବ୍ରା ଆଡ଼େ ଖୁବ୍ ଜୋରରେ ଛୁଟୁଥିବା ମୋ ବସ୍ରୁ। ହେଲେ ମଦମତ୍ତ ପବନଠୁ ହାରି ଓଲଟେ ପଡ଼ିଲେ ଫଟୋ ଆଲବମ୍, ତୁମେ ନ ଖାଇପାର ସେଦିନର ମଧ୍ୟାହ୍ନ ଭୋଜନ ଆଉ ମଧୁମେହ ଔଷଧ। ହେଲେ ମଦମତ୍ତ ପବନଠୁ ହାରି ଓଲଟି ପଡ଼ିଲେ ଫଟୋ ଆଲବମ୍, ତୁମେ ନ ଖାଇପାର ସେଦିନର ମଧ୍ୟାହ୍ନ ଭୋଜନ ଆଉ ମଧୁମେହ ଔଷଧ। ତୁମ ଅଗଣରେ ଫୁଟି ଆସୁଥିବେ ଅୟୁତେ ଗୋଲାପ ତୁମ ଚଞ୍ଚଳ ପାପୁଲି ଛୁଆଁରେ, ହେଲେ କ୍ୟାମ୍ପସ୍ର ସେ ଦରମରା ଗୋଲାପର ବାସ ତୁମେ ଖୋଜୁଥିବ ଏଠି ସେଠି ସବୁଠି। ଯେବେ ଟିଭିରେ ବାଜୁଥିବ ପୁରୁଣା ଗୀତର ଧୁନ୍ ତୁମେ ଶୁଣିଦେବ ଦୂର ତାଳବଣି ପ୍ରେମ ବାଇଆ ବଧୁର ବସା, ସେଦିନ ରାତିରେ ତୁମେ ସ୍ୱପ୍ନଭଙ୍ଗ ଭୋଗିପାର। ତୁମେ ଖୋଜିବ ଅଭିଧାନ ସେବେ ପଢ଼ି ବସିଲେ କବିତା, ମୁଁ ଅପେକ୍ଷିବି କେଉଁ ଦିନ ବୁଝିଦେଲେ ଆଖି ତୁମେ ମୋଟେ ଦେଖାଯିବ ନାହିଁ, କେଉଁ ଦିନ ଧରି ବସିଲେ କବିତାର ଖାତା ତୁମେ ମୋଟେ ଲେଖି ହେବ ନାହିଁ। ତୁମେ ବନ୍ଧେଇ ରଖିବ ସ୍ୱୀକାରୋକ୍ତି, ଅଧା ବାଟେ ଛାଡ଼ିଯିବା ଅଧେ ଦୁଃଖ ବାଣ୍ଟି ନେବା ଅଧା କଥା ରହିଯିବା। ତୁମେ ବନ୍ଧେଇ ରଖିବ ସ୍ୱୀକାରୋକ୍ତି ଅଧେ ବାଟେ ଛାଡ଼ିଯିବା ଅଧେ ଦୁଃଖ ବାଣ୍ଟି ନେବା ଅଧା କଥା ରହିଯିବା, ତାକୁ ପ୍ରେମ ବୋଲି କହି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।